ତାର କୁମ୍ପିରୁ ସବୁ ପଇସା ଏବେ ନେଇଯାଇଛନ୍, ଆଜି କୁକୁଡ଼ା ବିକିବି ଆଉ ସାର ଆଣିବି ଯା। ଏବୁ କୁକୁଡ଼ା ଗାଈଟି ବାନ୍ଧି ଦେଇଥିଲି, କୁଆଡ଼େ ଗଲା? ସେଇଠି ତ ଖଟ ତଳେ ସକାଳେ ବାନ୍ଧା ହେଇଥିଲି, ଦେଖିଥିଲି ନାଇଁ କି? ନାଇଁ, ମୁଁ ତ ଖୋଜୁଛେ ଖାଇତେ ଦେବି ବୋଲି ଯେ ପାଉନି। କୁଆଡ଼େ ଖୁମ୍ପା ଖୁମ୍ପି ହେଇକି ଏମିତି କୁକୁଡ଼ା ଅନ୍ୟ କୁକୁଡ଼ା ପଶି ଯାଇଥିବେ ବୋଧେ, ଆଉ ଛିଣ୍ଡିକି କୁଆଡ଼େ ପଳେଇଥିବେ ନା କୁଆଡ଼େ ଗନି। ଖୋଜି ଖୋଜି ତ ଆସିଲିନି, ପାଇତେନି ଆଉ। ତାହେଲେ କୁଆଡ଼େ ପଳେଇଥିବେ, ସେଇ ବାଡ଼ି ଆଡ଼େ କି ଆଉ କୁଆଡ଼େ, ଆଉ ହଜିଗଲା ବୋଧେ। ବାବୁ, ଏ କୁକୁଡ଼ା ବାନ୍ଧିଲି ଯେ ଦେଖିଛୁ କିରେ? କୁକୁଡ଼ା ବିକିଦେଲି। କୁକୁଡ଼ା ବିକି ଦଉଛୁ? ବିକିଦେବିନି ଆଉ ସାର, ଆଉ ପଇସା ନାହିଁ ଆଉ କେମିତି ଆଣିଥିଲି ସାର। କୁକୁଡ଼ା ବିକ୍ରି କରିଦେଲ? କାଠୁ ଟିକେ ଧାର ଉଧାର କରିକି ଆଣିଥିନି ହେଇନଥାନ୍ତା? ମନେ ମନେ ବିକ୍ରି କରିଦେଉଛ? ଭଲ କରିଛୁ ଆଉ, ବିକି ଦେଉଛୁ ମନେ ମନେ ନେଇକିରି, ଆଉ ଟିକେ ପଚାରି ପାରିଲୁନି? ବିକିଦେଲି ଆଉ, ଖାଲି ବିକିଦେଲି ବିକିଦେଲି ହଉଛି। ଯାଅ, ମୋତେ ବି ପଚାରିବାର ନାହିଁ କିଛି ନାହିଁ, କି ମୋତେ ବି କହିବାର ନାହିଁ କିଛି ନାହିଁ। ଯାଅ, ଆଜି ମୁଁ ବି ରୋଷେଇ କରିବି ନାହିଁ, ଆଉ ତୁମେ ତ ମନେ ମନେ କରିପାରୁଛ, ମୁଁ ବି ଆଜି ସେମିତି ରାଗରେ ରୋଷେଇ କରିବି ନାହିଁ, ଆଉ ଖାଇବ ସେମିତି ଶୁଖି ଶୁଖି ଥାଅ। ତୁମେ ଖାଲି ରାଗ ଦେଖୁଛ, ଏଇଟା ବିକ୍ରି କଲେ ତ ସାର ଆଣିବି, ଏଇଟା ବିକ୍ରି ନାହିଁ କଲେ କେଉଁଠୁ ସାର ଆଣିବି? ପୁଣି ଯାଇତେ ପଡ଼ିବ କାଲି। ଯେ ଦେ ଡାକ ଡାକ, ତୋ ବୋହୁକୁ ଡାକ, ତୋ ମାଆକୁ ଡାକ। ଡାକ ତୁମେ, ମୋର ତ ରାଗିଛନ୍ତି ଆଉ। ତାହେଲେ ଅଡୁଆ ହେଇଯାଇଛି। ପରିମା, କୋଡ଼ିଏ ଅଛ, ଆସ ମୋ ଟିକେ ବସିବା, କଥା ହବା। ଆସ ଆସ, କିସ ପାଇଁ ଯେ ରାଗି ହୁଅ, ଆସ ବସ। କଣ ହେଲା କୁହ ବୋଉ, ତୁମେ ଆସ, ବୋଉ ଆସ ଆସ ବସ, ଟିକେ କଥା ହବା। ତା ତ ମୁଁ ରବି ଦେଖେଇ ହଉଛି ଆଉ, ତାର ବସୁ, ତାର କହୁ, ତାର ଶୁଣୁ, ମୁଁ ଯିବିନି। ହଁ ଯାଉଛି, କାକା ପୁଅ ଦେଖୁଛ ନା, କାଲି ନେଲା କୁକୁଡ଼ା ଦିଟା, ବିକି ବୁକା ଦେଇକି ପଳେଇ ଆସିଲା। ତାକୁ ଟିକେ ବୁଝେଇ ବୁଝା ଦିଅ, ଆମେ ଯେତେ କହିନି ସେ ବୁଝୁନି। ବାଦଲ, ତୋର ମା ଯାହା କହୁଛନ୍ତି ସବୁ ସତ? ବିକ୍ରି କରିଦେଲି ଆଉ। ହଁ ବିକ୍ରି କଲୁ ଯେ, କିନ୍ତୁ ଘରେ ଟିକେ ବୁଝାମଣା କରିକି ପଚାରି କରିଥାନ୍ତୁ ନା। ପରିମା ଅଛି, ତୋ ମା ଅଛି, ହେଲେ ବୁଝିଥାନ୍ତୁ ଯେ ପଇସା ପତ୍ର ନାହିଁ, କୁକୁଡ଼ା ଗୁଡ଼ା ବିକ୍ରି କରିବି, କେମିତି କ'ଣ କରିବା, ଧାନ ସବୁ ବାହାରିବା ଅବସ୍ଥା ହେଲାଣି, ସାର ନିହାତି ଦରକାର, ଏ କଥା କହିଥାନ୍ତୁ। ପଚାରିଛୁ? ନାଇଁ ପଚାରିନି। ଏ ପଚାରିବା କଥା ନା, ଏଇଭଳିଆରେ ଘରେ ବିଶୃଙ୍ଖଳା ହୁଏ। ତୁ ଯେଉଁ ମନେ ମନେ ଯାଇ କୁକୁଡ଼ା ଗୁଡ଼ା ବିକ୍ରି କରିଦେଲୁ, ଘରେ କେମିତି ମାନେ ବିଶୃଙ୍ଖଳା ସୃଷ୍ଟି ହେଉଛି, ତୋ ମା ରାଗି ହେଉଛନ୍ତି, ପରିମା ରାଗି ହେଉଛନ୍ତି, ଏଗୁଡ଼ା କ'ଣ ସବୁ ଭଲ ହେଉଛି? ସେଥିପାଇଁ ଘରେ ଯେକୌଣସି କାମ କରିବା ପାଇଁ ଗଲେ ସମସ୍ତଙ୍କୁ ବୁଝିକିନା କାମ କରିବୁ। କଥାରେ ପରା ଅଛି, ବୁଝି ବିଚାରି କାମ କଲେ ବିପଦ ନ ପଡ଼େ ଭଲ। ଦେଖିଲୁ ତୁ ଯେଉଁ ଯାଇ ଦୁଇ ଦିନ ଲ୍ୟାମ୍ପରେ ଲମ୍ବା ଧାଡ଼ିରେ ଛିଡ଼ା ହେଲୁ, ତୋ ଦୁଇ ଦିନ କାମ ଲସ୍। ତୁ ଯଦି ୟା ପୂର୍ବରୁ ମୋତେ ଟିକେ କେଉଁଠି ଭେଟ କରିଥାନ୍ତୁ, ମୁଁ ତ ପ୍ରାୟ ଦିନ ଏଡ଼େ ଆସୁଛି ବୁଲିବା ପାଇଁ, ସେତେବେଳେ ତୁ ଯଦି କହିଥାନ୍ତୁ, ମୁଁ ତୋତେ ବୁଝେଇ ଦେଇଥାନ୍ତି ଯେ ସାର ପ୍ରତିବଦଳରେ ତୁ ହାଣ୍ଡି ଖତ ପ୍ରସ୍ତୁତ କରି ବିଲରେ ପକେଇଥାନ୍ତୁ। ମୋ ବିଲ ଗୁଡ଼ାରେ ହାଣ୍ଡି ଖତ ମୁଁ ପକେଇଛି,
କି ସୁନ୍ଦର ହେଇଛି ଧାନ। ଆଉ ତୁ ଯଦି ସାର ଅପେକ୍ଷା କରି ଟାଇମ୍ରେ କଟେଇ ଦେବୁ ତାହେଲେ ତୋ ଧାନ ଗୁଡ଼ା ତ ସବୁ ନଷ୍ଟ ହେଇଯିବ। ଠିକ୍ ଟାଇମ୍ରେ ଯଦି ସେ ସାର ନ ପାଇଲା ତାହେଲେ ତୋ ଧାନ ଗାଡ଼ି ହେଇଯିବ। ହଁ, ମୁଁ ପରିବା ପାଖକୁ କହୁଛି ହାଣ୍ଡି ଘୋତ ପକେଇବା ପାଇଁ, ସିଏ ମୋ କଥା ଜମା ଶୁଣିତେ ନାହିଁ। ଆଉ ତୁମ କଥା ତ ମାନେ ହାଣ୍ଡି ଖତ ପକେଇବି ଆଉ ମୋ ବିଲ ନଷ୍ଟ କରିବା ପାଇଁ, ଆଉ ତୁମେ ବେଶୀ ଜାଣିଛ। ଆରେ ଆରେ ପରିମା ଠିକ୍ କହିଛନ୍ତି, ହାଣ୍ଡି ଖତ କେମିତି ତିଆରି ହୁଏ ଜାଣିଛୁ? ନାଇଁ, କେମିତି? ଏମିତି ଏ ଯେଉଁ ହାଣ୍ଡି ଘତ କଥା ମୁଁ ତୋତେ କହୁଛେ, ଏଗୁଡ଼ା ଲଗେଇବାରୁ ଧାନ ବାହାରିବା ପର୍ଯ୍ୟନ୍ତ ଅନ୍ତତଃ ତିନି ଥର ପକେଇବା କଥା। ମୁଁ କିନ୍ତୁ ଦୁଇ ଥର ପକେଇ ସାରିଛେ, 12-55 ଦିନ ଭିତରେ ତିନି ଥର ପଡ଼ିବା କଥା, 10-10 ଦିନ ଛାଡ଼ି। ମୁଁ କିନ୍ତୁ ଦୁଇ ଥର ପକେଇ ସାରିଛେ, 12-55 ଦିନ ଭିତରେ ତିନି ଥର ପଡ଼ିବା କଥା, ଆଉ ଥରେ ତ ଧାନ ବାହାରିବା ସମୟରେ ପଡ଼ିବ। ମୋ କିଆରୀ ଗୁଡ଼ା କେମିତି ହେଇଛି ଦେଖିବୁ। ଆଉ ତୁ ଯେଉଁ ସାର ସାର ପାଇଁ ହଇରାଣ ହେଉଛୁ ଏଇଟା କିନ୍ତୁ ଠିକ୍ ହେଉନି। ତୁ ଚାଲ ହାଣ୍ଡି ଖତ ପ୍ରସ୍ତୁତ କରିବା, ତାପରେ ତୋ କିଆରେ ପକେଇବୁ, ହାଣ୍ଡି ଖତ ଚାଷ କେମିତି ହେବ ଦେଖିବୁ। କେଉଁ ସମୟରେ ହାଣ୍ଡି ଖତକୁ ଧାନ ଚାଷରେ ବ୍ୟବହାର କରିବା ଦରକାର? ଧାନ ଲଗାଇବାର 12-55 ଦିନ ମଧ୍ୟରେ ତିନି ଥର 10 ଦିନ ବ୍ୟବଧାନରେ ବ୍ୟବହାର କରିବା ଦରକାର। ହାଣ୍ଡି ଖତ ପକେଇଲେ ମୋର କିସ ଲାଭ ହେବ? ଆରେ କିସ ଲାଭ ହେବ ଶୁଣ, ମୁଁ କହିଦେବି। ଏକରେ ତ ମାଟି ଉର୍ବର ରହିବ, ରୋଗ ପୋକ ଲାଗିବେ ନାହିଁ, ଦୁଇରେ ତୋର ପଇସା ବଞ୍ଚିବ। ତୁ ଯେଉଁ କୁକୁଡ଼ା ବିକିଦେଲୁ, କୁକୁଡ଼ା ବିକିବା ପାଇଁ ପଡ଼ିନଥାନ୍ତା। ତିନିରେ ତୋ ପରିବେଶ ଦୂଷିତ ହେବନି। ହଁ ଯେ କକା, କିସ କରିବା? ସାର ଆସ୍ତେ ତ ଏଇନା 10-15 ଦିନ କଟିଯିବ ହେଲା, ତେଣୁ ସାର ନାହିଁ କିଛି, କେମିତି କିସ କରିମୁ ସେଇଟା ଟିକେ ବାବୁକୁ ବୁଝିବ ଆଉ। ଓ ଏଇ କଥା ତୁମେ ଚିନ୍ତା କରୁଛ ତ, ଆମ ଘରେ ପୁରା ହାଣ୍ଡି ଖତ ଅଛି, ଇଏ ଯିବୁ ନେଇ ଆସିବୁ, କିଛି ସାର ତୋ ବିଲରେ ପକେଇଦେବୁ। ହଉ, ଆମେ ତ ବହୁତ ସମୟ ଗପସପ ହେଲେ, ଆଉ ତୁ ମୋ ସାଙ୍ଗରେ ଚାଲ ହାଣ୍ଡି ଖତ ନେଇ ଆସିବୁ, ସାଙ୍ଗ ହେଇକି ପକେଇବା, କାରଣ ତୁ ତ ଏ ପ୍ରଥମ ଥର ପକେଇବୁ ନା। ତାହେଲେ ଯିବା? ହଁ ଯିବା। ଏଇ ଦେଖ ହାଣ୍ଡି ଖତ, ଏଇ ହାଣ୍ଡି ଖତକୁ ଆମେ ଯେତେବେଳେ କାଢ଼ିବା ସେତେବେଳେ ହାତରେ ଗ୍ଲୋଭ୍ସ କିମ୍ବା ପଲିଥିନ୍ ବାନ୍ଧିବା ଦରକାର, ହାତରେ ଯେମିତି ହାଣ୍ଡି ଖତ ନ ଲାଗେ। ଏଇ ଦେଖ ମୁଁ ହାଣ୍ଡି ଖତ ପକେଇଛି, ମୋର କେମିତି ହେଇଛି। ଆଉ ତୁ ସାର ପ୍ରତିବର୍ଷ ପକାଉ, ତେଣୁ ତୋର କେମିତି ଲାଲ ହେଇଗଲାଣି, ତେଣୁ ତୁ ବି ଏବେ ହାଣ୍ଡି ଖତ ପକା, ଦେଖିଲୁ କେତେ ବଢ଼ିଆ ହେଇଛି। ବଢ଼ିଆ ହେଇଛି ତ, ଆମେ ଯେଉଁ ହାଣ୍ଡି ଖତ ଆଣିଛେ ତାକୁ ଏଇନା ପାଣି ମିଶେଇବା। ପାଣି ମିଶେଇବା? କେତେ ପାଣି ମିଶିବା? ହଁ ବଢ଼ିଆ କଥାଟେ କହିଲୁ, ଏ କଥାଟା ମୁଁ ତୋତେ କହିଥାନ୍ତି, ତୁ ଯାହା ହଉ ତୋର ଆଗ୍ରହ ବଢ଼ିଲାଣି, ତୁ ନିଜେ ମୋତେ ପଚାରିଲୁ। ହଉ ଶୁଣ, ଆମେ ଯେତିକି ହାଣ୍ଡି ଖତ ଆଣିଛେ ତା 10 ଭାଗ ମିଶେଇବା, ମାନେ 1 ଭାଗରେ 10 ଭାଗ। ଆମେ ଯେଉଁ ହାଣ୍ଡି ଖତ 1 ଲିଟର ଆଣିଛେ ସେଥିରେ ଆମେ ଆଉ 10 ଲିଟର ପାଣି ମିଶେଇବା। ତୁ ଏବେ ତୋ ବିଲରେ ପକେଇବୁ ନା, ନେ ତୁ ପଲିଥିନ୍ ବାନ୍ଧ। ଏବେ ଆମେ ସେଠି 10 ଲିଟର ପାଣି ଢାଳିବା, ଏ ମଗ୍ଟା ହେଉଛି 1 ଲିଟର, ତାହେଲେ ଏଥିରେ ତୁ 10 ଲିଟର ପାଣି ଢାଳ। ସ୍ପ୍ରେ କରିବା ପୂର୍ବରୁ ହାଣ୍ଡି ଖତରେ କେତେ ପରିମାଣରେ ପାଣି ମିଶାଇବା ଦରକାର? 1 ଲିଟର ହାଣ୍ଡି ଖତରେ 10 ଗୁଣ ପାଣି ମିଶାଇ ସ୍ପ୍ରେ କରିବା। ଏବେ ତ ହେଇଗଲା, ଏବେ ଧର ଚାଲ ସ୍ପ୍ରେ କରିବୁ। ହଁ ହଁ, ମୁଁ ଏବେ ଶିଖିଗଲି, ଯାହା ହଉ ଶିଖେଇଦେଲୁ ଭଲ ହେଲା।
ଏବେ ଘରେ କାହାକି ପଚାରୁଥିଲି ନାଇଁ, ସବୁ ଘରେ ପଚାରି ବୁଝିକିରି କରିବି, ଭଲ ହେଲା ଶିଖେଇଲୁ ଆଉ, ନ ବୁଝିବାରୁ ସବୁ ବିଶୃଙ୍ଖଳା ହେଉଥିଲା ଆଉ, ପଚାରି ବୁଝିକି କାମ କରିବି ଆଉ। ହଁ, ଏବେ ତୁ ଠିକ୍ ବୁଝିଗଲୁ, ତେବେ ଏବେ ସେମିତି କାମ କରିବୁ ଆଉ ଘରେ ସବୁ ବୁଝି ବିଚାରି କାମ କଲେ ଆଉ ଘରେ ସମସ୍ତେ ଖୁସିରେ ରହିବେ। ଜୈବିକ ଖତ ଓ ପାଣିର ସୁପରିଚାଳନା କରିବା ପାଇଁ କିଏ ସବୁ ନିଷ୍ପତ୍ତି ନେବେ? ଜୈବିକ ଖତ ଓ ପାଣିର ସୁପରିଚାଳନା ନିମନ୍ତେ ପରିବାରରେ ସମସ୍ତେ ବସି ନିଷ୍ପତ୍ତି ନେବେ। ଏବେ ମୁଁ ଘରକୁ ଯିବି, ନାଳରେ ଗାଧୋଇକିନା ଘରକୁ ପଳେଇବି। ଏବେ ଘରେ ଯାଇକିନା ହାତ ଧୋଇବ ମନେ କରିକିନା। ହଁ ହଁ, ହାତ ଧୋଇବି। ହଉ ଠିକ୍ ଅଛି, ତେବେ ଏବେ ଆମେ ଯିବା।